ହାଇ ଏଭ୍ରିବଡି, ମୁଁ ନରେନ୍ଦ୍ର ସେନାପତି। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ମାଷ୍ଟର ରିଲୁ। ଆଜି ଆସନ୍ତୁ ଜାଣିବା ଏକ ମାରାତ୍ମକ ରୋଗ ବିଷୟରେ, ଯାହା ପଶୁମାନଙ୍କ ଠାରୁ ମଣିଷମାନଙ୍କୁ ସଂକ୍ରମିତ ହୋଇଥାଏ ଏବଂ ବିନା କୌଣସି ଲକ୍ଷଣ ପ୍ରକାଶ ପାଇବା ପୂର୍ବରୁ ରୋଗୀର ମୃତ୍ୟୁ ହୋଇଥାଏ। ଏଇଭଳି ଏକ ରୋଗ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ କରିନିଅନ୍ତୁ ମୋ ଚ୍ୟାନେଲ ମାଷ୍ଟର ରିଲୁ। ତାହେଲେ ଏଇଭଳି ଏକ ମାରାତ୍ମକ ରୋଗ, ଯାହାର ନାମ ହେଉଛି ଆନ୍ଥ୍ରାକ୍ସ। ଆସନ୍ତୁ ଜାଣିବା ବର୍ତ୍ତମାନ ଆନ୍ଥ୍ରାକ୍ସ ରୋଗ ବିଷୟରେ। ଆନ୍ଥ୍ରାକ୍ସ ପଶୁମାନଙ୍କର ଏକ ସଂକ୍ରାମକ ରୋଗ। ଏହା ସ୍ପୋର ସୃଷ୍ଟି କରୁଥିବା ଜୀବାଣୁ ବ୍ୟାସିଲସ୍ ଆନ୍ଥ୍ରାସିସ୍ ଦ୍ୱାରା ହୋଇଥାଏ। ଏହା ଏକ ଜୁନୋଟିକ୍ ରୋଗ, ଅର୍ଥାତ୍ ଏହା ପଶୁଙ୍କ ଠାରୁ ମଣିଷକୁ ସଂକ୍ରମିତ ହୋଇପାରେ। ପଡ଼ିଆରେ ଚରୁଥିବା ତୃଣଭୋଜୀ ପଶୁ ଯଥା ଗାଈ ଗୋରୁ, ଛେଳି ମେଣ୍ଢାଙ୍କ ସହ ହାତୀମାନେ ମଧ୍ୟ ଆନ୍ଥ୍ରାକ୍ସରେ ଆକ୍ରାନ୍ତ ହୋଇଥାନ୍ତି। ଆନ୍ଥ୍ରାକ୍ସ ଆକ୍ରାନ୍ତ ଗାଈ ଓ ମେଣ୍ଢାମାନେ ହଠାତ୍ ମରିଯାଇଥାନ୍ତି। ଆନ୍ଥ୍ରାକ୍ସ ଆକ୍ରାନ୍ତ ପଶୁମାନଙ୍କ ଠାରେ ଅସୁସ୍ଥତାର କୌଣସି ଲକ୍ଷଣ ନଥାଇ ସେମାନଙ୍କର ମୃତ୍ୟୁ ହୋଇଥାଏ। ମୃତ୍ୟୁ ପୂର୍ବରୁ ଜ୍ୱର, ମାଂସପେଶୀରେ କମ୍ପନ ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇପାରେ। ଜମାଟ ବାନ୍ଧି ନଥିବା ରକ୍ତ ଶରୀରର ଖୋଲା ସ୍ଥାନରେ ବାହାରିପାରେ ଏବଂ ମୃତ୍ୟୁ ପରେ ଶରୀରର କଠିନ ହୋଇନଥାଏ। ଆନ୍ଥ୍ରାକ୍ସ ସାଧାରଣତଃ ଗରମ ଦିନରେ ଦେଖା ଦେଇଥାଏ, କିନ୍ତୁ ଏହା ବର୍ଷର କୌଣସି ସମୟରେ ଦେଖା ଦେଇପାରେ। ଆସନ୍ତୁ ବର୍ତ୍ତମାନ ଜାଣିବା ଆନ୍ଥ୍ରାକ୍ସ ରୋଗ କିପରି ବ୍ୟାପେ। ଖାଦ୍ୟ, ନିଶ୍ୱାସ ପ୍ରଶ୍ୱାସ କିମ୍ବା କଟି ଯାଇଥିବା ଚର୍ମ ମଧ୍ୟ ଦେଇ ଆନ୍ଥ୍ରାକ୍ସ ଜୀବାଣୁ ପ୍ରବେଶ କରି ରୋଗ ସୃଷ୍ଟି କରିପାରେ। ଆନ୍ଥ୍ରାକ୍ସ ରୋଗର ବାହକ ସ୍ପୋର ଗୁଡ଼ିକ ଅତ୍ୟଧିକ ପ୍ରତିରୋଧକ ଏବଂ ମାଟି, ସଂକ୍ରମିତ ପ୍ରାଣୀଙ୍କ ଲୋମ କିମ୍ବା କେଶରେ ବର୍ଷ ବର୍ଷ ଧରି ବଞ୍ଚି ରହିଥାନ୍ତି। ସାଧାରଣତଃ ପଶୁମାନେ ମାଟି କିମ୍ବା ଖାଦ୍ୟରେ ଥିବା ସ୍ପୋର ଖାଇବା ଦ୍ୱାରା ସଂକ୍ରମିତ ହୁଅନ୍ତି। ସଂକ୍ରମିତ ପ୍ରାଣୀଙ୍କ ରକ୍ତର ସଂସ୍ପର୍ଶରେ ଆସୁଥିବା କୀଟ ଏବଂ ଅନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ଆନ୍ଥ୍ରାକ୍ସ ବ୍ୟାପିଥାଏ। ସଂକ୍ରମିତ ପଶୁଙ୍କ ମାଂସ ଖାଇବା ଦ୍ୱାରା ଏହା ମଣିଷକୁ ବ୍ୟାପିଥାଏ। ତାହେଲେ ଏଇଭଳି ଏକ ରୋଗରୁ ବର୍ତ୍ତି ଯିବା ପାଇଁ ବା ମୁକ୍ତି ପାଇବା ପାଇଁ ଆମକୁ କଣ କରିବାକୁ ପଡ଼ିବ? ମୃତ୍ୟୁ ପଶୁମାନଙ୍କୁ ନିଆଁରେ ପୋଡ଼ି ନଷ୍ଟ କରିଦିଅନ୍ତୁ କିମ୍ବା ବିକଳ୍ପ ଭାବେ ଚୂନ ସହ ଗଭୀର ଗାତ ଖୋଳି ପୋତି ଦିଅନ୍ତୁ। ଶବକୁ ଏଣେ ତେଣେ ପକାନ୍ତୁ ନାହିଁ। ଅମ୍ଳଜାନ ସଂସ୍ପର୍ଶରେ ଆସି ଏହା ଆନ୍ଥ୍ରାକ୍ସ ଜୀବାଣୁର ସ୍ପୋର ସୃଷ୍ଟି କରିଥାଏ। ସୁସ୍ଥ ଥିବା ସମସ୍ତ ପଶୁଙ୍କୁ ଆନ୍ଥ୍ରାକ୍ସ ବିରୁଦ୍ଧରେ ଟୀକାକରଣ ବ୍ୟବସ୍ଥା କରନ୍ତୁ ଏବଂ ଆନ୍ଥ୍ରାକ୍ସ ଓ ଆକ୍ରାନ୍ତ ମୃତ ପଶୁ ରହିଥିବା ସ୍ଥାନକୁ ତୁରନ୍ତ ବିଶୋଧନ କରନ୍ତୁ। ପଶୁମାନଙ୍କ ଟୀକାକରଣ ଓ ସଂକ୍ରମିତ ସ୍ଥାନ ବିଶୋଧନ ନହେବା ପର୍ଯ୍ୟନ୍ତ ସଂକ୍ରମିତ ସ୍ଥାନକୁ ଅନ୍ୟ ପଶୁ ଓ ବ୍ୟକ୍ତିବିଶେଷଙ୍କୁ ଛାଡ଼ନ୍ତୁ ନାହିଁ। ଗୃହପାଳିତ ପଶୁଙ୍କ ରହିବା ସ୍ଥାନକୁ ସଫା ସୁତୁରା ରଖିବା ସହ କୀଟ ପତଙ୍ଗ ଏବଂ ମୂଷା ଆଦି ନିୟନ୍ତ୍ରଣ କରିବା ପାଇଁ ବିଶୋଧକ ପ୍ରୟୋଗ କରନ୍ତୁ ଏବଂ ଯେଉଁ ପଶୁ ପକ୍ଷୀମାନେ ରୋଗରେ ମରୁଛନ୍ତି, ସେମାନଙ୍କୁ ମଣିଷମାନଙ୍କର ଖାଇବା ଉଚିତ ନୁହେଁ। ଯଦି ସେମାନେ ଆନ୍ଥ୍ରାକ୍ସର ଶିକାର ହୋଇଥାନ୍ତି, ତାହେଲେ ସେଇମାନଙ୍କୁ ଖାଇବା ଦ୍ୱାରା ମଣିଷକୁ ମଧ୍ୟ ଏହି ରୋଗ ଆକ୍ରାନ୍ତ ହୋଇଥାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ channel master Rilu. Like, share, comment କରନ୍ତୁ।